भाई आज निद लगुना कि तुमको? ନାଇଁ ଭାଇ ମତେ ନିଦ ଲାଗୁନି ଭାଇ ତମେ ଶୋଇ ପଡ଼ ମୁଁ ପରେ ଶୋଇବି ଆଉ ହଉ ଠିକ ଅଛି ମୁଁ ଶୋଉଛି। କଣ ରେ ରାତି ଅଧରେ ଭୂତ ଭଳିଆ ଅବତାର କରି ରହିଛୁ? ଭାଇ ନିଦ ଲାଗୁଥିଲା ତ ସେଥିପାଇଁ ଟିକେ ପାଉଡର ଟିକେ ଲଗେଇଥିଲି କଣ ପରେ ଆଗକୁ ପରୀକ୍ଷା ଆସୁଛି ତ ଓ ହଉ ଭଲରେ ପଡ଼େ ହଁ ଭଲରେ ପଡ଼େ। ଏବେ पर ହାଫଟା ପିନ୍ଧିଲୁ ଭାଇ। ଭାଇ ମଶା ବେଶୀ ହଉଥିଲେ ତ ସେଥିପାଇଁ ଫୁଲ ପ୍ୟାଣ୍ଟ ଆଉ ଫୁଲ ସାର୍ଟ ପିନ୍ଧି ଦେଇଛି ଆଉ ହଉ ମୁଁ ଶୋଉଛି ହଁ। शाबाश କୁଆଡ଼େ ଆସିଥିଲୁ ରେ? खत्म ଏକା ଆସିଥିଲେ ଭାଇ ବସ୍ ବସ୍ ମୁଁ ଦେଖୁଛି ବସ୍। ବେଶୀ ଜୋର ଲାଗିଯାଇଥିଲା ତ ବସ୍ ମୁଁ ଦେଖୁଛି ବସ୍ ଏକ। आयो रे माँ